ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ମୁଁ ଗୋଟେ ଆଳୁ ମଟର ରେସିପି ବନାଉଛି, ଯେଉଁଟାକି ମୁଁ ଛୁଆବେଳୁ ଖାଇ ଆସୁଛି। ଦେଖନ୍ତୁ ସେଇ ରେସିପିଟା କେତେ ବଢ଼ିଆ। ରୁଟି ସାଙ୍ଗେ, ଭାତ ସାଙ୍ଗେ ଆପଣ ଖାଇପାରିବେ, ପରଟା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ। କେତେ ବଢ଼ିଆ ଦେଖିବା ପାଇଁ ଲାଗୁଛି। କଢ଼େଇରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଆଳୁ ଭାଜିବା। ଆପଣ ଯଦି ଅଳ୍ପ ତେଲରେ ଖାଇବାକୁ ତରକାରୀଟି ଚାହୁଁଛନ୍ତି, ତାହେଲେ ଆପଣ ଏମିତି ସରୁ ସରୁ କାଟିକି ଆଳୁ, ତାକୁ ଲୁଣ ହଳଦୀ ଦେଇକି ଅଳ୍ପ ପାଣିରେ ସିଝେଇକି ବାହାର ଛାଣିକି ରଖିଦେଇଥିବେ। ତେଲରେ ନ ଭାଜିକି ବି ଖାଇପାରିବେ। ତେଲରେ ଭାଜିଦେଲେ ଟିକେ ତା'ର ଟେଷ୍ଟଟା ଅଧିକା ହୁଏ, ତେଣୁକରି ତେଲରେ ତାକୁ ମୁଁ ଭାଜି ଦେଉଛି। ଟିକେ ଅଳ୍ପ ସମୟ ଛାଡ଼ିବାକୁ ପଡ଼ିବ, ଯେଉଁଟାକି ଟିକେ ଲାଲ ହେଇ ଆସିଲେ ତାକୁ କାଢ଼ି ଆଣିବା। ପ୍ରାୟ ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, ଟିକେ ହେଇ ଆସିଲାଣି। ତାପରେ ଏବେ ତାକୁ କାଢ଼ି ଆଣିବା। ସେଇ ତେଲରେ ପୁଣି ଆମେ ଅଳ୍ପ ଆଉ ଟିକେ ତେଲ ଆଡ଼୍ କରିକିରି, ଯାହା ବଳିଥିବ ତେଲ, ସେଥିରେ ଅଳ୍ପ ତେଲ ଆଡ଼୍ କରିକି ପୁଣି ମସଲା କଷି ନେବା। ଦେଖନ୍ତୁ, ଆଉ ଅଳ୍ପ ଟିକେ ତେଲ ବଳିଲା। ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ଧନିଆ, ଡାଲଚିନି, ଗରମ ମସଲା, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ତାକୁ ବାଟି ନେବା। ତାପରେ ଏଥିରେ କିଛି ତେଲ ଦେଇଦେବା। ସେଇ କଢ଼େଇରେ ପୁଣି ଜିରା ଫୁଟେଇ ଦେବା। ତାପରେ କଟା ପିଆଜ ଟିକେ ଅଧିକା ମାତ୍ରାରେ ଦେଇଦେବା। ଅଧିକା ଦେଇ ଦେଲା ପରେ ତରକାରୀର ଟିକେ ଟେଷ୍ଟ ଆସେ। ମସଲାରେ ତ ଅଳ୍ପ ବଟା ହେଇଛି, କିନ୍ତୁ କଟା ପିଆଜ ଦେଲେ ତରକାରୀର ଟିକେ ସ୍ୱାଦ ଅଧିକା ବଢ଼ିଯାଇଥାଏ। ପିଆଜ ହେଇ ଆସିଲାଣି। ତାପରେ ବଟା ମସଲାକୁ ଆଡ଼୍ କରିଦେବା। ଆପଣ ନିଜ ଇଚ୍ଛାରେ କରିପାରିବେ। ବଟା ମସଲା ଦେଇପାରିବେ କିମ୍ବା ଗୁଣ୍ଡ ମସଲା ଦେଇପାରିବେ। ଗୁଣ୍ଡ ମସଲା ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିପାରିବେ। ପିଆଜ, ରସୁଣ, ଅଦା ପେଷ୍ଟ ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଲା ପରେ ତାପରେ ମସଲାକୁ କଷି ନେବା। ତାପରେ ତେଜପତ୍ର 2 ଖଣ୍ଡ ଦେବା ସେଥିରେ। ମସଲାଟିକୁ କଷିବାକୁ ପଡ଼ିବ। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟି ଟିକେ ଭଲ ଭାବରେ କଷିବାକୁ ପଡ଼ିବ। ତାପରେ ଆମେ ଯେଉଁ ବାଟିକି ରଖିଥିବା ମଟରକୁ, ବଟା ହେଇକି ମଟର ଏଇଠି ଅଛି ଦେଖନ୍ତୁ, ଏମିତି ଦରଦରା ବଟା ହେଇକି ରଖିଥିବେ। ତାପରେ ତାକୁ ମସଲାରେ ଆଡ଼୍ କରିବା। ମସଲା କଷା ହେଇସାରିଲା ପରେ ମଟର ଦରଦରା ଯେଉଁ ବାଟିକି ଆମେ ରଖିଥିଲେ, ତାକୁ ଆଡ଼୍ କରିଦେଲେ ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ଦେଖାହେଉଛି। ବାଟିଦେଲା ପରେ ସେ ପାଟିରେ ଦେଲେ ତରକାରୀର ସ୍ୱାଦ ଗୋଟେ ଅଲଗା ଲାଗିବ। କେହି ଜାଣିପାରିବେନି ଖାଇଲେ ଯେ ଏଇଟା ମଟରରେ ତିଆରି ହେଇଛି। ପାଟିକୁ ଜଣା ପଡ଼େନି। ତାପରେ ଭଜା ଆଳୁ ଆଡ଼୍ କରିଦେବା। ତାପରେ ଛୋଟ ଟମାଟୋ କାଟିକି ରଖିଥିବା, ସେଇ ଟମାଟୋକୁ ବି ଆଡ଼୍ କରିଦେବା। ତାପରେ ଭଲ ଭାବରେ କଷି ନେବା, ଯେଉଁଟାକି କଞ୍ଚା ବାସ୍ନା ମଟରର ପଳେଇବ। ଦେଖନ୍ତୁ, ଆଉ ଟିକେ ଭଲ ଭାବରେ କଷା ହେବ। ଏଇଠି ପ୍ରାୟ ଦେଖନ୍ତୁ, ଟିକେ ତାର ଲୁକ୍ଟା କେମିତି ଅଲଗା ଦେଖାହେଉଛି ଭଲକି ଟିକେ କଷିଦେଲା ପରେ। ଆପଣ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଖାଆନ୍ତୁ। ଆଗରୁ ବି ଆପଣମାନେ କେତେ ଖାଇଥିବେ, ହେଲେ ବି ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ। ତାପରେ ପାଣି ଆଡ଼୍ କରିଦେବା। କିଛି ସମୟ ପାଣି ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ନ୍ତୁ ଟିକେ। ତାପରେ ଢାଙ୍କି ଦେବା ଟିକେ ଅଳ୍ପ ସମୟ। ଫୁଟିଲା ପରେ ତାକୁ ଢାଙ୍କିଦେବା। ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଶୁଖିଗଲାଣି ପାଣି। ତାପରେ ଧନିଆ ପତ୍ର ଆଡ଼୍ କରିଦେବା। ପୁରା ଶୁଖା ଭାବରେ ତାକୁ ପ୍ରିପେୟାର କରିବେ ତରକାରୀଟି। ଜୟ ଜଗନ୍ନାଥ, ରହୁଛି, ବାଏ।